ନମସ୍କାର, ଜୟ ଜଗନ୍ନାଥ। ହୋଇ ଡ୍ରେସ୍ ଚେଞ୍ଜ କରି ସନ୍ଧିହାଣ୍ଡି ପ୍ରିପାରେସନରେ ଲାଗିଗଲୁ। ଛୁଆଙ୍କ ନାଁରେ ସନ୍ଧିହାଣ୍ଡି ମାଙ୍କ ପାଖକୁ ଯାଏ। ହାଣ୍ଡି ପ୍ରସ୍ତୁତ ବେଳେ ସମସ୍ତେ ଚୁପଚାପ ରହିକି ଶାନ୍ତ ମନରେ ସନ୍ଧିହାଣ୍ଡି ପ୍ରସ୍ତୁତ କରନ୍ତି। ବହୁତ ସାରା ହାଣ୍ଡି ଭିତରେ ଆମ ହାଣ୍ଡି ଜଣା ପଡିଯିବ ବୋଲିକି ମୁଁ ତାକୁ ଟିକେ କଲର କରିଦିଏ। ଦେଖନ୍ତୁ, ହାଣ୍ଡି ଗୁଡା କେତେ ସୁନ୍ଦର ଦେଖାଯାଉଛି। ସନ୍ଧି ହାଣ୍ଡିରେ ଛେନା, ଗୁଡ, କଦଳୀ, ଅଦା, ଗୋଲମରିଚ ଛେଚା, ଆଖୁ ଓ କ୍ଷୀରରେ ପ୍ରସ୍ତୁତ ହୋଇଥାଏ। ସନ୍ଧି ହାଣ୍ଡି ଟିକେ ବି ଫାଙ୍କା ରଖାଯାଏ ନାହିଁ। ଆପଣଙ୍କ ଆଡେ ସନ୍ଧି ହାଣ୍ଡି ଅଛି କି ନାହିଁ, କମେଣ୍ଟରେ ଜଣେଇବେ। ଏହିପରି ଭାବେ ସନ୍ଧି ହାଣ୍ଡି ପ୍ରସ୍ତୁତ ହୋଇକି ମାଙ୍କ ପାଖକୁ ଯାଏ। ଯେଉଁମାନେ ସନ୍ଧି ଓଷା କରିଥାନ୍ତି, ସେଇମାନେ ସନ୍ଧି ଓଷା ପରେ ଏହି ପଣା ଖାଇକି ନିଜର ଓଷା ଭଙ୍ଗ କରିଥାନ୍ତି। ସନ୍ଧି ହାଣ୍ଡି ଗଲା ପରେ ଆମେ ସମସ୍ତେ ରେଡି ହେଇଗଲୁ ମାଙ୍କ ପାଖକୁ ଯିବା ପାଇଁ। ଆମେ ମାଙ୍କ ପାଖକୁ ଗଲା ବେଳକୁ ସନ୍ଧି ପୂଜା ଆରମ୍ଭ ହେଇଯାଇଥାଏ। ପୂଜା ସରିଲା ପରେ ସମସ୍ତେ ଘରକୁ ଆସିଲୁ। ହାଣ୍ଡିରୁ ଭୋଗକୁ ଚକଟିକି ସମସ୍ତଙ୍କୁ ଖାଇବାକୁ ଦେଲୁ। ସମସ୍ତେ ମିଶିକି ଖାଇବାକୁ ବସି ପଡିଲୁ। ଖାଇଲା ବେଳେ ତ ମଜାମସ୍ତି ହୁଏ। ଆଉ ରହୁଛି, ଟାଟା, ବାଏ ବାଏ।